ଦୁଇଟି ଯୋଜନା ସରିଲା, ଏବେ ରହିଲା ଗୋଟିଏ ବାକି। ସେହି ଯୋଜନାକୁ କଂଗ୍ରେସିଆ ନେତା ବସି ରହିଛନ୍ତି ଟାକି। କାଲିଆ ଯୋଜନା କରିଲା ବିଜେପି କଲା ସୁଭଦ୍ରା। ନୂଆ ଯୋଜନା କଂଗ୍ରେସ କରିବ, ଭାଙ୍ଗିଲେ ନେତାଙ୍କ ନିଦ୍ରା। କାଲିଆ ଯୋଜନା ପାଇଲେ ପୁରୁଷ, ସୁଭଦ୍ରା ପାଇଲେ ନାରୀ। ନୂଆ ଯୋଜନା ହିଦଣ୍ଡା ପାଇବେ, ହସି ହସି ତାଲି ମାରି। ତଣ୍ଟି ଚିପି ଦେଇ ଟିକେସ ଆଦାୟ କରୁଅଛ ସରକାର। ତଣ୍ଟି ଚିପା ଧନ ରଖିଲେ ଜାଣିଥା, ଲଦି ହେବ ପାପ ଭାର। ମାପ କମିବାକୁ ଯୋଜନା ବଢୁଛି ଟିକସ ଦର। ମଧ୍ୟମ ଶ୍ରେଣୀର ଲୋକଙ୍କୁ ଆଣ୍ଟୁନି, ଯେତେ କଲେ ରୋଜଗାର। ଶହେରେ ନେଉଛ 2800 ଟଙ୍କା ଜିଏସ୍ଟି ଆଦାୟ କରି। ଆୟକର ଦର ଏତେ ଯେ ପ୍ରବଳ, ଲୁହ ଯାଉଛି ଧରି। ପାପକୁ ମୁଣ୍ଡରେ ନ ବୁଝେଇବା ପାଇଁ ସରକାରଙ୍କର ଲକ୍ଷ୍ୟ। ମାଗଣା ଖିଆଙ୍କ ସଂଖ୍ୟା ବଢ଼ି ହୋଇଲାଣି ଲକ୍ଷ। କଥାରେ କହନ୍ତି ସରକାରୀ ମାଲ ତେରିଆ ମେ ଡାଲ। ମଧ୍ୟମ ଶ୍ରେଣୀ ଲୋକମାନଙ୍କର ଚାଞ୍ଚି ଦିଅ ସବୁ ବାଲ। କିଣିଖିଆ ତଣ୍ଟି ଚିପି ସରକାର ନେଉଅଛି ପଇସା ଟାଣି। ଯୋଜନା ନାମରେ ମାଗଣା ଖିଆଙ୍କୁ ଦେଉଅଛି ପଇସା ଗଣି। ଏ କି ଅଜବ କଥାରେ କିସିଆ, ଏ କି ଅଜବ ନୀତି। ଜାଣିଥା କପାଳେ ମାଗଣା ଖାଇଲେ ସହଜରେ ଯିବେ ଜିତି। ନମସ୍କାର, ଧନ୍ୟବାଦ। ଯଦି ଏଥିରେ କିଛି ଭୁଲ ଥାଏ ତାହେଲେ